ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜିକେ ପଏଣ୍ଟକୁ। ଆଜି ଆମେ ଜାଣିବା ଓଡ଼ିଶାର ଜାତୀୟ ପ୍ରତୀକ ସମ୍ପର୍କିତ କିଛି ସାଧାରଣ ପ୍ରଶ୍ନ ଓ ତାର ଉତ୍ତର ଉପରେ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଉତ୍ତର, ସମ୍ବର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର, ବଦବଦଳିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଉତ୍ତର, ଅଶୋକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଫଳର ନାମ କ'ଣ? ଉତ୍ତର, ଆମ୍ବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଉତ୍ତର, ଅଶ୍ୱତ୍ଥ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ସଙ୍ଗୀତର ନାମ କ'ଣ? ଉତ୍ତର, ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ନଦୀର ନାମ କ'ଣ? ଉତ୍ତର, ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଖେଳର ନାମ କ'ଣ? ଉତ୍ତର, କବାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପୋଷାକର ନାମ କ'ଣ? ଉତ୍ତର, ଧୋତି ପଞ୍ଜାବୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପରିବାର ନାମ କ'ଣ? ଉତ୍ତର, ଆଳୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଜୀବିକାର ନାମ କ'ଣ? ଉତ୍ତର, କୃଷି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଧ୍ୱନିର ନାମ କ'ଣ? ଉତ୍ତର, ଶଙ୍ଖଧ୍ୱନି। ଓଡ଼ିଶାର ଜାତୀୟ ମିଠେଇର ନାମ କ'ଣ? ଉତ୍ତର, ରସଗୋଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ବାକ୍ୟର ନାମ କ'ଣ? ଉତ୍ତର, ସତ୍ୟମେବ ଜୟତେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ମୁଖବାଦ୍ୟର ନାମ କ'ଣ? ଉତ୍ତର, ହୁଳହୁଳି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ନୃତ୍ୟର ନାମ କ'ଣ? ଉତ୍ତର, ଓଡ଼ିଶୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଭାଷାର ନାମ କ'ଣ? ଉତ୍ତର, ଓଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଗାଡ଼ିର ନାମ କ'ଣ? ଉତ୍ତର, ଶଗଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପର୍ବର ନାମ କ'ଣ? ଉତ୍ତର, ରଥଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଦେବତାଙ୍କ ନାମ କ'ଣ? ଉତ୍ତର, ଶ୍ରୀଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଖାଦ୍ୟର ନାମ କ'ଣ? ଉତ୍ତର, ପଖାଳ ଭାତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଶସ୍ୟର ନାମ କ'ଣ? ଉତ୍ତର, ଧାନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପାନୀୟର ନାମ କ'ଣ? ଉତ୍ତର, ଗୋରସ ବା କ୍ଷୀର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ।